ସମୟ ସବୁବେଳେ ପରିବର୍ତ୍ତନଶୀଳ। ଆମେ ତାକୁ କେବେ ବି ବାନ୍ଧି ରଖିପାରିବା ନାହିଁ। କିନ୍ତୁ ସୋସିଆଲ ମିଡ଼ିଆ ଗୋଟେ ମାଧ୍ୟମ, ଯେଉଁଥିରେ କି ଆମେ ଆମ ପୁରୁଣା ଦିନର ସ୍ମୃତିକୁ ଗୋଟେ ଆଲବମ୍ ପରି ସାଇତି ରଖିବା। ଛାଡ଼ନ୍ତୁ, ବହୁତ ହେଇଗଲା ଇମୋସନାଲ୍ ସିନ୍। ଏବେ ଚାଲନ୍ତୁ ଆରମ୍ଭ କରିବା ଆମର ମର୍ଣ୍ଣିଂ। ଆଜି ମୋର ସକାଳ ଆରମ୍ଭ ହେଇଥିଲା ସେମ୍ ଡେ, ସେମ୍ ଟାଇମ୍ ଆଉ ସେମ୍ ଥିଙ୍ଗସ୍, ମାନେ ଚାହା ପିଇବାରୁ। ଆଉ ମୁଁ ରୁଟିକୁ, ବାସି ରୁଟି ଥିଲା, ତାକୁ ଟିକେ ଘିଅ ମାରି ସେକି ନେଇଥିଲି, ଯେହେତୁ ଆଜି ବିଶେଷ କିଛି ରୋଷେଇ ନଥିଲା। ତାପରେ ମୁଁ ଏଇଠି ବାବୁଙ୍କ ଡ୍ରେସ୍ କିଛି ଆଇରନ୍ ଦେଉଥିଲି। ଆଉ ଆଜି ବାବୁଙ୍କର ବାହାରେ ଖାଇବାର ଥିଲା, ସୋ ମୁଁ ବିଶେଷ କିଛି ନ ବନେଇକି ପଖାଳରେ କାମ ଚଳେଇଦେବି ବୋଲି ଭାବିଲି। ତ ପଖାଳ ଆଉ ଏମିତି ଜଷ୍ଟ ଟିକେ ଏଇ ଦେଖନ୍ତୁ, ଏଇଟା ତ ଦେଖିଲେ ଆପଣଙ୍କ ପାଟିରୁ ଲାଳ ନିଶ୍ଚିନ୍ତ ଗଡ଼ିଯିବ। ଏଇ ଯେଉଁ ଜିନିଷ ସବୁ ପଖାଳ ସହ ଖିଆ ହେଉଛି। ତାପରେ ଶୀତ ଦିନ, ଏମିତି ଖରାରେ ବସି ପଖାଳ ଖାଇବାର ମଜା ବି ଆହୁରି ଇଣ୍ଟରେଷ୍ଟିଂ ଆଉ ଆହୁରି ଅଲଗା। ତ ମୁଁ ଏଭ୍ରି ବାଇଟ୍କୁ ମୁଁ ଏନ୍ଜୟ କରୁଥିଲି ମୋ ପଖାଳର। ତାପରେ ଇଭିନିଂ ହେଇଯାଇଥିଲା। ଝିଅର ମୋର ଟିକେ ଏଇଠି ବୁଲୁଥିଲୁ। ତାପରେ ଆମର ମାଉସୀ ଆଣି ଦେଇଥିଲେ ବହୁତ ସାରା ମିଠା। ମୁଁ ତାକୁ ମୋ ଫେଭରାଇଟ୍ ବରାକୁ ଏନ୍ଜୟ କରିଥିଲି।